ଅତ୍ୟଧିକ ଲୁଣ ସେବନରେ ବଢ଼ିବ ହୃଦ୍ରୋଗ, ଷ୍ଟ୍ରୋକ୍ ହେବାର ଆଶଙ୍କା ମଧ୍ୟ ରହିଛି। ଦିନକୁ କେତେ ଲୁଣ ଖାଇବେ ଆପଣ, ଏ ବାବଦରେ କ'ଣ କହୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡ୍ଲାଇନ୍? ଅଧିକ ଲୁଣ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହୋଇପାରେ ବିପଦ, କାହିଁକିନା ଲୁଣ ବା ସୋଡିୟମ୍ କ୍ଲୋରାଇଡ୍ରୁ ହୋଇଥାଏ ମେଦବହୁଳତା, କ୍ରୋନିକ୍ ବୃକକ୍ ରୋଗ, ଗ୍ୟାଷ୍ଟ୍ରିକ୍ କର୍କଟ ଭଳି ରୋଗ। WHO କହିଛି ଯେ ସୋଡିୟମ୍ର ପ୍ରମୁଖ ଅଂଶ ଉତ୍ପାଦିତ ଖାଦ୍ୟ, ରୁଟି, ଶସ୍ୟ ଓ ମାଂସରୁ ଆସିଥାଏ। ଏହି ସୋଡିୟମ୍ କ୍ଲୋରାଇଡ୍ ହେଉଛି ଲୁଣର ରାସାୟନିକ ନାମ ଏବଂ ଏହା ଏକ ଖଣିଜ ପଦାର୍ଥ ଯାହା ଶରୀରର ଜଳ ପରିମାଣକୁ ନିୟନ୍ତ୍ରଣ କରିଥାଏ। ଖାଦ୍ୟରେ ଲୁଣ ପରିମାଣକୁ ହ୍ରାସ କରିବା ପାଇଁ ଲୋକଙ୍କୁ ସୂଚନା ଦେବା ଓ ପ୍ରୋସେସ୍ ଖାଦ୍ୟର ନିୟନ୍ତ୍ରଣ ପାଇଁ ଏକ ସଂସ୍ଥାର ଆବଶ୍ୟକତା ରହିଛି ବୋଲି WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଡନମ୍ ଘେବ୍ରେୟେସସ୍ କହିଛନ୍ତି। 64 ପ୍ରକାର ଖାଦ୍ୟ ଓ ପାନୀୟ ବର୍ଗ ପାଇଁ WHO ତରଫରୁ ନୂତନ ମାନଦଣ୍ଡ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଉଦାହରଣ ସ୍ୱରୂପ, ଏହି ମାନଦଣ୍ଡ ଅନୁଯାୟୀ 100 ଗ୍ରାମ ଆଳୁ ଚିପ୍ସରେ ସର୍ବାଧିକ 500 ମିଲିଗ୍ରାମର ସୋଡିୟମ୍, ପେଷ୍ଟ୍ରିରେ 120 ମିଲିଗ୍ରାମ ପର୍ଯ୍ୟନ୍ତ ପ୍ରୋସେସ୍ଡ ମାଂସ ରହିବ। WHO କହିଛି ଯେ ଖାଦ୍ୟ ଓ ପାନୀୟରେ ସୋଡିୟମ୍ ଉଚ୍ଚ ରକ୍ତଚାପ ଓ ହୃଦ୍ରୋଗର ଆଶଙ୍କାକୁ ବଢ଼ାଇଥାଏ। ତେବେ WHO ପରାମର୍ଶ ଦେଇଛି ଯେ ଲୋକମାନଙ୍କୁ ପ୍ରତିଦିନ 5 ଗ୍ରାମରୁ କମ୍ ଲୁଣ ଖାଇବା ଉଚିତ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।